ମାନେ ଆଜି ଗୋଟେ ନୂଆ ରେସିପି ତିଆରି ହେଉଛି ଆଳୁ ଭେଣ୍ଡି କଷା ହେଲା। ଆଳୁ ଭେଣ୍ଡିର ଗୋଟେ ନୂଆ ରେସିପି ହେଉଛି। ପ୍ରଥମେ ପିଆଜ ଲଙ୍କା ଟମାଟର ଦେଇକି ତା ଭାଜିଦେଲୁ, ପୁଣି ତାପରେ ଆଳୁ ଭେଣ୍ଡି ଭଜା ଚାଲିଛି ହେଲା। ତ ଆଳୁ ଭେଣ୍ଡି ଭଜା ଖାଇବେ, ଗୋଟେ ମସ୍ତ ରେସିପି। ଆଉ ଯେଉଁଟାକି ଆମ ଘରେ ମନା କରୁଥିବା ସତ୍ତ୍ୱେ ବି ମୁଁ ଏଇଟା କରୁଛି। ଖାସ୍ କରିକି ମୋ ପୁଅ ବି ପାଖରେ ନାହିଁ ନା, ସେ ଯେଉଁଟାକି ମନା କରେ। ଆଳୁ ଭେଣ୍ଡିର ଗୋଟେ ମଜା। ତାକୁ ଏବେ ଦେଖିବା କ'ଣ କେମିତି ମସଲା ହେଲା। ଯେ ସବୁଥିରୁ ମସଲା ଟିକେ ଦିଆଯାଇଛି, ମସଲା ବଟା ବି ଥିଲା, ହଳଦୀ ଲୁଣ ସବୁ ଦେଇକି ତାକୁ ଘାଣ୍ଟି ଦିଆହେଇଛି। ଓକେ, ଆଉ ଇଏ ମସଲା ରେଡ଼ି ହେଇଗଲା ମଧ୍ୟ। ୟାକୁ ଟିକେ ଚଲେଇଦେବା, ଯେଉଁଟାକି ଆମର ଆଳୁ ଗୁଡ଼ା ସିଝିବ, ଆଳୁ ଭେଣ୍ଡି ସିଝିଯିବ। ଓକେ, ଆଳୁ ସିଝିଗଲା ପରେ ତାପରେ ମସଲା ପକାଇକି ତାକୁ ଘାଣ୍ଟ ହେବ। ଓକେ, ବହୁତ ଟେଷ୍ଟି ଲାଗିବ। ଆଉ ଆସିଲେ ମୋ ଝିଅକୁ ପାଇଁ କରିଦେବି, ମୋ ଝିଅ ବି ଖାଇବ, ମୋ ପୁଅ ବି ଖାଇବ ହେଲା। ଦେଖ ବହୁତ ବଢ଼ିଆ ହେଇଛି ଟିକେ ଭେଣ୍ଡିଟା। ଏବେ ଟିକେ ତାକୁ ଢାଙ୍କଣ ଦେଇ ଘୋଡ଼େଇ ଦେବା। ଓକେ, ହଁ, ଆଉ ଟିକେ ଦେଖିବା ଆଳୁ ଭେଣ୍ଡି ଆଳୁ ସିଝିଲା କି ନାହିଁ ଟିକେ ଚେକ୍ କରିଦେବା। ଓକେ, ଆଳୁ ଏବେ ସିଝି ଆସିଲାଣି ହେଲା। ତ ଏବେ ଆଳୁ ସିଝି ଆସିଲାଣି, ଅଧା ସିଝି ଆସିଲାଣି। ଏବେ ମସଲା ଆମେ ପକାଇ ପାରିବା। ମସଲା ପକାଇକି ତାକୁ ତିଆରି କରିବା। ଓକେ, ଏବେ ମସଲା ମିଶ୍ରିତ ମସଲାଟାକୁ ଆମେ ଛାଡ଼ିଦେବା। ଠିକ୍ ଅଛି, ଏବେ ତାକୁ ଚଲେଇବା ମସଲାରେ ଏ ଦେଇକି। କାଠି କାଠିଆ ରହିବ, ପୁରା ଟାଣ ଟାଣ ହେଇକି ରହିବ, ପୁରା ମସ୍ତ ଲାଗିବ ହେଲା। ଭେଣ୍ଡି ଆଳୁ ତରକାରୀ ବହୁତ ଗୋଟେ ବଢ଼ିଆ ରେସିପି ହେଇଛି। ଆଉ ଯେଉଁମାନେ ଖାଇବ ପିଲାମାନେ ଆସ, ବହୁତ ବଢ଼ିଆ ମସ୍ତ ରେସିପି ହେଇଛି ହେଲା। ହେଇସାରିଲା ପରେ ମୁଁ ଟେଷ୍ଟିଂ ଏବେ ଯାଉ ଭଲ ସିଝୁଛି, ପାଣିଟା ଆଉ ଟିକେ ମରିଯାଉ। ଓକେ, ଚଲା ହେଉଛି, ପୁରା ମସ୍ତ ଲାଗିବ। ଅତି ସୁନ୍ଦର ସ୍ୱାଦ। ଯିଏ ଖାଇବ ସେ ଜାଣିବ କି ଟେଷ୍ଟ ହେଇଛି। ବାପା ରୋଷେଇ ଭାରି ପରିଷ୍କାର, ଭାରି ସୁନ୍ଦର, ଭାରି ଟେଷ୍ଟି ମଧ୍ୟ। ଏବେ ଟିକେ ଚଲେଇ ଦେବା ହେଲା। ଚଲେଇ ଦେଲେ ସେ ବଢ଼ିଆ ରହିବ। ଭେଣ୍ଡି ବି ଗୋଟା ଗୋଟା ଅଛି, ଭେଣ୍ଡି ଭାଜି ଦିଆହେଇଛି। ମସଲା ଛାଡ଼ି ଦିଆହେଇଛି। ଆଉ ଟିକେ ପାଣି ମରିବ, ପାଣି ମରିଲା ପରେ ତାକୁ ଖାଇବା ପାଇଁ ପଖାଳରେ ଖାଇବା କି ଗରମରେ ଖାଇବା, ପୁରା ମସ୍ତ ରହିବ ତରକାରୀଟା। ଆମେ ସମସ୍ତେ ଭାବୁଥିବେ ବାପା ଆଜି କ'ଣ ରୋଷେଇ କରୁଛନ୍ତି, ତ ଆଜି ଇଚ୍ଛା ହେଲା ଟିକେ ଗୋଟେ ରେସିପି ବନେଇବା ପାଇଁ, ବନେଇ ଦେଉଛେ। ଯାହାର ଯାହାର ଖାଇବାର ଅଛି ସେମାନେ ହାତ ଟେକନ୍ତୁ, ବନେଇ ଦିଆହେବ ଆଉ ଖାଇବେ ଆଉ କ'ଣ। ଠିକ୍ ଅଛି, ଏବେ ପାଖାପାଖି ହେଇଗଲାଣି, ପାଣି ମରିଗଲା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯିଏ ଖାଇବା ହାତ ଟେକ ପିଲାମାନେ, ବହୁତ ବଢ଼ିଆ ହେଲା। ଠିକ୍ ଅଛି, ଆଉ ପାଣି ନାହିଁ, ପାଣି ମରିଗଲା ନା, ପ୍ରାୟ ଶୁଖିଗଲାଣି। ଓକେ, ଏତିକି ପାଣି ଶୁଖିଲା ଯେତିକି ରହିବ ପୁରା ମସ୍ତ ଲାଗିବ, ଟେଷ୍ଟି ଲାଗିବ। କି ସୁନ୍ଦର ଟେଷ୍ଟ ହେଇଛି। 5 ଷ୍ଟାର୍ ହୋଟେଲରେ ଯେମିତି ହେଉନଥିବ। କି ବାସନା।